ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବନ୍ଧାକୋବି ମୁଗ ଡାଲି ଡାଲମା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ରୁଟି, ଭାତ, ପରଟା ସବୁଥିରେ ଏଇଟା ଖାଇପାରିବେ। ଏଇଟା ବନେଇବା ବି ବହୁତ ଇଜି। ହେଲେ ଏ ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଗୋଟେ ଲାଇକ୍, ସେୟାର୍ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିବା ଆର ପ୍ରସ୍ତୁତି ପ୍ରଣାଳୀ। ବନ୍ଧାକୋବି ମୁଗ ଡାଲି ଡାଲମା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ମୁଁ ଗୋଟେ ସାନ ସାଇଜ୍ ବନ୍ଧାକୋବିକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ତାକୁ ଧୋଇକି ଭଲ ଭାବରେ ପାଣି ବାହାର କରିନେଇଥିଲି। ଗୋଟେ କପ୍ ମୁଗ ଡାଲି ଦରକାର। ଆପଣ ମୁଗ ଡାଲି ବଦଳରେ ହରଡ଼ ଡାଲି ବି ୟୁଜ୍ କରିପାରିବେ, କିନ୍ତୁ ସେଇଟା ଟିକିଏ ଟାଇମ୍ ଅଧିକ ଲାଗିବ। ମୁଁ ଏଇଥିରେ ଗୋଟେ ଟମାଟୋ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ଆଉ ଗୋଟେ ବାଇଗଣ ନେଇଛି। ଆଉ କିଛି ବି ପରିବା ଦରକାର ନାହିଁ, ଏତିକି ପରିବା ଆମେ ୟୁଜ୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। 5 ରୁ 6 ରସୁଣ କଲା ଓ ଅଳ୍ପ ଟିକିଏ ଅଦା, 2ଟା କଞ୍ଚା ଲଙ୍କା ନେଇଛି। ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଦରକାର। ଆବଶ୍ୟକତା ଅନୁସାରେ ଲୁଣ ଦରକାର। ମୁଁ ଏଥିରେ 5 ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି। କଟା ଧନିଆ ପତ୍ର ଦରକାର। ଅଳ୍ପ ଟିକିଏ ହେଙ୍ଗୁ ଦରକାର, ଏଇଟା ଅପ୍ସନାଲ୍, କିନ୍ତୁ ପକାଇଲେ ବହୁତ ଭଲ ଲାଗେ। ଯଦି ଆପଣଙ୍କ ପାଖରେ ନାହିଁ, ଏଇଟା ନ ପକାଇଲେ ବି ଚଳିବ। ଆବଶ୍ୟକତା ଅନୁସାରେ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ବନ୍ଧାକୋବି ମୁଗ ଡାଲି ଡାଲମା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେବା। ସେଇଥିରେ ପ୍ରଥମେ ମୁଗ ଡାଲିକୁ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଗ ଡାଲି ଟିକିଏ ବ୍ରାଉନ୍, ଟିକିଏ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ମୁଗ ଡାଲିକୁ ଭାଜିବା। ଦେଖନ୍ତୁ ମୁଗ ଡାଲିଟି ଭାଜି ହୋଇସାରିଲାଣି। ତାକୁ ଗୋଟେ ଗିନାକୁ ବାହାର କରିନେବା। ବାହାର କରିକି ତାକୁ ଭଲ ଭାବରେ ଧୋଇ ନେବା। ତାପରେ କ'ଣ କରିବା, ଆମେ ଗୋଟେ ଡିସ୍ଟେ ବସାଇ ନେବା। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଡିସ୍ଟେ ବସାଇ ନେଇଛି। ସେଇଥିରେ 2.5 ଗ୍ଲାସ୍, 2 ଗ୍ଲାସ୍ ଆଉ 1.5 ଗ୍ଲାସ୍ର ଅଧା ଗ୍ଲାସ୍ ପାଣି ପକାଇ ନେଇଛି। ଆଉ ମୁଗ ଡାଲିକୁ ଭଲ ଭାବରେ ଧୋଇ ନେଇଥିଲି। ପାଣିଟି ଟିକିଏ ଗରମ ହୋଇସାରିଲା ପରେ ମୁଗ ଡାଲିକୁ ପକାଇ ନେବା। ମୁଗ ଡାଲି ଆଉ ପାଣି ଫୁଟି ଆସିଲାଣି। ଏବେ ସେଇଥିରେ ଆମେ ଆଳୁ ଆଉ ବାଇଗଣକୁ ମୁଁ କାଟିକି ଧୋଇକି ରଖିଥିଲି, ସେ ଆଳୁ ଆଉ ବାଇଗଣକୁ ପକାଇ ନେବା। କାଟିକି ରଖିଥିବା ବନ୍ଧାକୋବିକୁ ବି ପକାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଗୋଟେ ବଡ଼ ଚାମଚ ଲୁଣ ପକାଇ ନେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ମୁଁ ଟମାଟୋକୁ ଏମିତି ତା'ର ଟିକିଏ ମୁଣ୍ଡି କାଟିକି ଏମିତି ଗୋଟା ହିଁ ପକାଇ ଦେଉଛି। ସବୁକୁ ଭଲ ଭାବରେ ମିଶାଇକି ତାକୁ ଲିଡ଼୍ ଖୋଡ଼ିକି ହାଇ ଫ୍ଲେମ୍ରେ ଟିକିଏ ଫୁଟିବାକୁ ଦେବା। ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମେ ଟିକିଏ ଭଲ ଭାବରେ ଘାଣ୍ଟି ନେବା ଆଉ ଲିଡ଼୍କୁ ଅଧା ଏମିତି ରଖିକି ଆମେ ଆକୁ ସିଝିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖିଦେବେ। ଆଉ ମୁଗ ଡାଲି ଆଉ ପତ୍ରକୋବି ପରିବା ସବୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆକୁ ସିଝାଇବା। ଦେଖନ୍ତୁ ସବୁ ସିଝି ଆସିଲାଣି। ଏବେ କ'ଣ କରିବା, ଲିଡ଼୍ ବନ୍ଦ କରିକି ତାକୁ ଆମେ ସାଇଡ଼୍ରେ ରଖିକି ଫୁଟଣ ପାଇଁ ପ୍ରସ୍ତୁତ କରିବା। ଫୁଟଣ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ଟି ଭଲ ଭାବରେ ଗରମ ହୋଇସାରିଲା ପରେ 2 ରୁ 3 ଚାମଚ ଆମେ ରିଫାଇନ୍ ଅଏଲ୍ ପକାଇ ନେବା। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ପକାଇ ପାରିବେ। ସେଇଥିରେ ଗୋଟେ ବଡ଼ ଚାମଚ ଆମେ 5 ଫୁଟଣ ପକାଇ ନେବା। 2ଟା ଶୁଖିଲା ଲଙ୍କା ପକାଇ ଦେବା। ଫୁଟଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ହେବାକୁ ଦେବା। ଭଲ ଭାବରେ ଭାଜି ହୋଇସାରିଲା ପରେ 1/4 ଚାମଚ ହେବ ଅଳ୍ପ ଟିକିଏ ହେଙ୍ଗୁ ପକାଇ ନେବା। ହେଙ୍ଗୁ ଫୁଲ୍ ଅପ୍ସନାଲ୍, ଆପଣ ଚାହିଁଲେ ହେଙ୍ଗୁ ସ୍କିପ୍ ବି କରିପାରିବେ। କଟା ପିଆଜ ପକାଇକି ଟିକିଏ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ଏବେ ସେଇଥିରେ ଆମେ ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଥିଲି। ଅଦା ରସୁଣ କଞ୍ଚା ଲଙ୍କାର ଛେଚା ପକାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଦେଖନ୍ତୁ ଅଦା ରସୁଣ ଭଲ ଭାବରେ ଭାଜି ହୋଇସାରିଲାଣି। ସେଇଥିରେ ଆମେ ଯେଉଁ ଗୋଟା ଟମାଟୋ ପକାଇକି ସିଝାଇଥିଲେ ସେଇ ଟମାଟୋକୁ ପକାଇ ନେବା। ଏମିତି ଗୋଟା ଟମାଟୋ ଆଗରୁ ସିଝାଇବା ଦ୍ୱାରା ଏଇଟା ଖୁବ୍ ଶୀଘ୍ର ହୋଇଯାଇଥାଏ।
ଟମାଟୋ କୁ ଭଲ ଭାବରେ କଷି ନେବା, ଯାହାଦ୍ୱାରା ଆର ଯେଉଁ ଟମାଟର ପାଣି ଅଂଶ ଥିବ, ଜଳୀୟ ଅଂଶ ଥିବ, ସେଇଟା ଶୁଖିଯିବ। ଦେଖନ୍ତୁ ଟମାଟୋ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ସେଇ ଫୁଟଣକୁ ଡାଲମାରେ ପକାଇ ନେବା ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ମୁଗ ଡାଲି, ପରିବା, ପତ୍ରକୋବି ସବୁ ପରଫେକ୍ଟଲି ସିଝିଛି। ଆପଣ ଯଦି ଏଇ ଡାଲମାକୁ ପ୍ରେସର୍ କୁକର୍ରେ କରିବାକୁ ଚାହୁଁଛନ୍ତି, ଗୋଟେ ସିଟି ଆସିବା ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିଦେବେ। କିନ୍ତୁ ଡେକ୍ଚିରେ କଲେ ଏଇଟା ଖୁବ୍ ଶୀଘ୍ର ହେଇଯାଏ, ବେଶୀ ସମୟ ଲାଗେନି, କାହିଁକିନା ମୁଗ ଡାଲିଟି ଶୀଘ୍ର ସିଝି ଯାଇଥାଏ। ଏବେ ସେଇଥିରେ ଆମେ ଗୋଟେ ବଡ଼ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ନେବା, କଟା ଧନିଆ ପତ୍ର ପକାଇ ଦେବା, ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ମୁଗ ଡାଲି ଡାଲମା। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ଏଇ ପ୍ରୋସେସ୍ରେ କରନ୍ତୁ। ଯଦି ଆପଣ ବିନା ପିଆଜ ରସୁଣରେ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ, ରସୁଣ ଆଉ ପିଆଜକୁ ସ୍କିପ୍ କରିପାରିବେ, ଆଉ ତେଲ ବଦଳରେ ଘିଅ ବି ୟୁଜ୍ କରିପାରିବେ। କିନ୍ତୁ ଏମିତି ଯଦି ପିଆଜ ରସୁଣ ଖାଉଛନ୍ତି ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗେ। କିଛି ବି ଆଉ ତରକାରୀ ଦରକାର ପଡ଼ିବନି, ଖାଲି ଡାଲମା ଲଗାଇକି ବି ଆପଣ ଭାତ ଖାଇପାରିବେ। ଥରେ ଏଇ ବନ୍ଧାକୋବି ମୁଗ ଡାଲି ଡାଲମାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ଶେୟାର୍, କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର। ଆଉ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।